ବିଶେଷ କରି ଆପଣମାନଙ୍କୁ ଆଜି ଡାକିବାର ମୁଖ୍ୟ କାରଣ, ଆପଣମାନେ ସମସ୍ତେ ଜାଣିଥିବେ 2024ରେ ଧର୍ମଶାଳାରେ ସବୁଠୁ ଚର୍ଚ୍ଚିତ ଇସ୍ୟୁ ଥିଲା ବଲ୍ଲେ ବଲ୍ଲେ ଢାବା, ଯୋଉଟା ଆମେ ବିଜୁ ଜନତା ଦଳ ସରକାର ସମୟରେ ବା ଧର୍ମଶାଳା ପଞ୍ଚାୟତ ସମିତିର ଗୋଟେ ଧର୍ମଶାଳା ଭବନ ହେଇଥିଲା ଏବଂ ତା ଦେହରେ ଗୋଟେ ଫୁଡ କୋର୍ଟ ହେଇଥିଲା ଯାହାର ନାଁ ଥିଲା ବଲ୍ଲେ ବଲ୍ଲେ। କିନ୍ତୁ ତାକୁ ବହୁତ କଦର୍ଯ୍ୟ ଅର୍ଥରେ ନେଇଥିଲେ ସେତେବେଳେ ଏବଂ ତାକୁ କିଏ କହିଲା ପୂର୍ବତନ ବିଧାୟକ ସରକାରୀ ପଇସାରେ ଢାବା କରିଛନ୍ତି, ବିଭିନ୍ନ କଥା ଏବଂ ଚରିତ୍ରକୁ ନେଇକି ସଂଘାର କରାଯାଇଥିଲା। ସେଇ ଯୋଉ ବଲ୍ଲେ ବଲ୍ଲେ ଢାବା ନୂଆ ସରକାର ଆଇଲା ପରେ ତା ନାଁ ପରିବର୍ତ୍ତନ କରିଦେଲେ ମିଡିଆରେ ଏବଂ ସମସ୍ତେ ଦେଖିଥିବେ ଯେ ଏଟା ଗୋଟେ ରଙ୍ଗଶାଳାରେ ପରିଣତ ହେଇଛି ବୋଲି। ଏବଂ ଯୋଉ ରଙ୍ଗଶାଳାର ଆଖ୍ୟା ଦେଇଥିଲେ ଏବଂ ଆମେ ଗତକାଲି ମୁଁ ଦେଖିଲି ବା ଶୁଣିଲି ଯେ ନୂଆ ବର୍ଷରେ ସେ ରଙ୍ଗଶାଳାକୁ ନୂଆ ଅତିଥି ଯାଇଥିଲେ ଏବଂ ରାତାରାତି ସେ ରଙ୍ଗଶାଳାର ରଙ୍ଗ ପରିବର୍ତ୍ତନ ହେଇକି ଗେରୁଆ ରଙ୍ଗ ହେଇଗଲା। ଏବଂ ସେଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଯାଇଥିଲେ ଏବଂ ଯଦି ସେଟା ଗୋଟେ ଡିସ୍ପୁଟେଡ ଜାଗା ଏବଂ ଏତେ ବିବାଦ ତା ଭିତରେ ଥିଲା ଏବଂ ରଙ୍ଗଶାଳାର ନାଁ ଦେଇଥିଲେ, ସେଠିକି ମୁଖ୍ୟମନ୍ତ୍ରୀ ଯିବା ଏବଂ ରହିବା। ଆଉ ଦ୍ୱିତୀୟ କଥା ହେଲା, ଏବଂ ମୁଖ୍ୟମନ୍ତ୍ରୀ କୋଉ ଦିନ ଯାଇଥିଲେ? ଶନିବାର ଦିନ ଯାଇଥିଲେ। ଧର୍ମଶାଳା ବିଧାୟକ ଗଣମାଧ୍ୟମରେ କହିଛନ୍ତି ସବୁବେଳେ ଯେ ଆମେ ଷ୍ଟ୍ରେସଫୁଲ ଲାଇଫ ଭିତରେ ଶୁକ୍ରବାର ଆଉ ଶନିବାର ଟିକେ ଏଣ୍ଟରଟେନ କରିବାର ଆବଶ୍ୟକତା ଅଛି, ମାଇଣ୍ଡ ଫ୍ରେଶ କରିବାର ଆବଶ୍ୟକତା ଅଛି। ଏବଂ କାଲି ଶନିବାର ଥିଲା, ସେଠି ବି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଆର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ରଙ୍ଗ ଯୋଉ ପରିବର୍ତ୍ତନ ହେଲା ସରକାରୀ ଖର୍ଚ୍ଚରେ ବିଡିଓ ଏବଂ ପିଡି ସେ ରଙ୍ଗ ପରିବର୍ତ୍ତନ କଲେ ଏବଂ ଯେତିକି ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭିତରେ ରହିଥିଲେ ସେତିକି ସମୟ ଏସପି ଏବଂ କଲେକ୍ଟର ବାହାରେ ବି ମଧ୍ୟ ଜଗିଥିଲେ। କଥା ଉଠୁଛି ଯୋଉଟା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ସେତିକି ବେଳେ ନିଜର ମୁଖ୍ୟମନ୍ତ୍ରୀଙ୍କୁ ସେଠିକି ନବା କେତେ ଦୂର ଯଥାର୍ଥ? ଏବଂ ସେ ବିଲ୍ଡିଂଟି ସରକାରୀ ବିଲ୍ଡିଂ ଏବଂ ତା ଦେହରେ ସରକାରୀ ଖର୍ଚ୍ଚରେ ରଙ୍ଗ ବି ଦିଆଯାଇଛି। ଏବଂ କାଲି ପୁଣି ଦେଖିଲୁ ସେ ବିଲ୍ଡିଂରେ ଗୋଟେ ବଡ ହୋର୍ଡିଂ ଲାଗିଛି, ଯୋଉଥିରେ ଯଦିଓ ସେଟା ସରକାରୀ ବିଲ୍ଡିଂ, ସେ ହୋର୍ଡିଂରେ ପଦ୍ମଫୁଲ ଚିହ୍ନ ସହିତ ହୋର୍ଡିଂ ଲାଗିଛି। ମତେ କାହିଁ ଲାଗୁଛି ଏ ରଙ୍ଗଶାଳାକୁ ଦଳୀୟ ସ୍ୱୀକୃତି ବୋଧେ କାଲି ଭାରତୀୟ ଜନତା ପାର୍ଟିର ମିଳିଲା ଏବଂ ସେଠି ଅତିଥି ଭାବେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ଏବଂ କାଲି ଯେତେବେଳେ ଖବର ନେଲି, ଯେତେବେଳେ ସେଠି ବଲ୍ଲେ ବଲ୍ଲେ ଢାବା ଚାଲୁଥିଲା ସେଠୁ ବି ମୁଁ ନେଲି, ସେଟା ଆପଣମାନେ ବି ବୁଝିପାରିବେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଥିଲେ, ସେ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀ ଯାଆନ୍ତି, ସେଠି ପ୍ରାୟ ସମୟରେ ଯାଆନ୍ତି, ସେଠି ସମୟ କାଟିଛନ୍ତି। ସେଠି ଯେହେତୁ ତାଙ୍କ କନଷ୍ଟିଟ୍ୟୁଏନ୍ସି ଭୁବନେଶ୍ୱରରୁ ଦୂର, ସେ ମଝିରେ ମଝିରେ ସେଠି ଫ୍ରେଶ୍ ଅପ୍ ହବାକୁ ବି ଯାଆନ୍ତି। ଏବଂ ଏଟା ଆପଣମାନେ ବି ବୁଝିପାରିବେ, ସେଠି ଯିଏ ଚଲାଉଥିଲେ ବି ସିଏ ଜାଣିପାରିବେ। ତ ମତେ ଏବେ ସନ୍ଦେହ ହଉଛି ତାଙ୍କର ସେ ପୁରୁଣା ସ୍ମୃତି ବା ପୁରୁଣା ଅନୁଭୂତି ପାଇଁ ସେଠି ଯାଇଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ବିନା ନଲେଜରେ ଜିଲ୍ଲା ପ୍ରଶାସନ ତାଙ୍କୁ ସେଠିକି ନେଇକି ଯାଇଥିଲା, ଇଏ କୋଶ୍ଚିନ୍ ଏବେ ଉଠୁଛି। ଏବଂ ସେଟା ବିବାଦୀୟ ଜାଗା ସତ୍ତ୍ୱେ ବି ସେଠି ମୁଖ୍ୟମନ୍ତ୍ରୀ ଗଲେ ଏବଂ ସମୟ ଦେଲେ। ଏଇଟା ଓଡ଼ିଶାବାସୀ ଯୋଉ ଆପଣମାନେ ଦେଖିଥିଲେ ବିଗତ ଦିନରେ ଏବଂ ଗତକାଲି ବି ଦେଖିଥିବେ। ତେଣୁ ମୋର ସାରାଂଶ ହେଲା, ଯୋଉ କଥା ସରକାର ଯେତେବେଳେ କୁହନ୍ତି, ଯେତେବେଳେ ନିଜେ ସେ କାମକୁ ଯାଆନ୍ତି, ସେଟା ଠିକ କରିଛନ୍ତି କି ଭୁଲ କରିଛନ୍ତି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଜବାବ ଦେବାର ଆବଶ୍ୟକତା ଅଛି। ଆଚ୍ଛା, କଣ ସେ ବିବାଦୀୟ ଥିଲା ବୋଲି ଆପଣ କହୁଛନ୍ତି? ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ସବୁବେଳେ ବାଜିଛି, ଯଦିଓ ସେଟା ସରକାରୀ ପ୍ରପର୍ଟି, ସବୁବେଳେ ଲୋକାଲ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସବୁବେଳେ ସେଠି କହିଲେ ଏଟା ଗୋଟେ ଧର୍ମଶାଳା ଭବନ, ଯିଏ ବି ଯିବେ ସେଟା ଏନ୍ଏଚ୍ ଉପରେ ହେଇଛି, ସେଟା ଲିଜରେ ଦିଆଯାଇଛି ପଞ୍ଚାୟତ ସମିତି ତରଫରୁ, ସେଟାକୁ ଗୋଟେ ନାମକରଣ ଦେଇଦେଲେ, ରଙ୍ଗଶାଳା ଥିଲା ସେଠି। ଆପଣମାନେ ଶୁଣିଛନ୍ତି ଗଣମାଧ୍ୟମରେ ବାଜୁଛି। ଯଦି ସେ ରଙ୍ଗଶାଳା ଥିଲା ଏବଂ ସେଇ ରଙ୍ଗଶାଳାକୁ ପୁଣି ରଙ୍ଗ ପରିବର୍ତ୍ତନ, ଗେରୁଆ ରଙ୍ଗ ପରିବର୍ତ୍ତନ କରି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ରଙ୍ଗଶାଳାକୁ ଯିବାର କଣ ଆବଶ୍ୟକତା ଥିଲା? ସେ ପୁଣି ଶନିବାର। ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ। ଠିକ ଅଛି। ଧର୍ମଶାଳା ବିଧାୟକ ତ ପୂର୍ବରୁ ଏତେ କଥା କହୁଥିଲେ, ଏବେ କଣ କେମିତି ସାଇଲେଣ୍ଟ ରହିଛନ୍ତି ନା ସେ ଜାଣିପାରୁନାହାନ୍ତି ନା ଆଖି ବୁଜି ଦେଇଛନ୍ତି? ଧର୍ମଶାଳା ବିଧାୟକ ଆଖି ବୁଝି ନାହାନ୍ତି। ଧର୍ମଶାଳା ବିଧାୟକ ତାଙ୍କ ସାଙ୍ଗରେ ଥିଲେ, ସାଙ୍ଗରେ ଯାଇଥିଲେ, ଆକମ୍ପାନୀ କରିଥିଲେ। ସିଏ ସବୁ ଜାଣିଛନ୍ତି। ଯେମିତି ଦେଖିବେ, ଆମେ ସବୁବେଳେ କହୁଛୁ, ଭାରତୀୟ ଜନତା ପାର୍ଟି ସବୁବେଳେ ମିଛ କଥା କହିକି ଓଡିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ସେଇଭଳି ସତ ସବୁବେଳେ ସତ ହେଇକି ରହିବ। ମିଛ କଥା ଯେତେବେଳେ କହିଥିବ, ପରବର୍ତ୍ତୀ ସମୟରେ ଭୁଲିଯିବେ। ସେ ବୋଧେ ଭୁଲି ଯାଉଛନ୍ତି, 6 ମାସ ତଳେ ତାକୁ ରଙ୍ଗଶାଳାର ନାଁ ଦେଇଥିଲେ, ପୁଣି ସେଇ ଜାଗାକୁ ପବିତ୍ର ଜାଗା ଭାବିକି ମୁଖ୍ୟମନ୍ତ୍ରୀଙ୍କୁ ନେଇଗଲେ।